ଓଡ଼ିଶାର ଲୋକ ସମସ୍ତ ଗୃହରେ ବସିବେ ହଁ କି ଜାଣି ରହ ଯଦି ଆପଣଙ୍କର ଛୁଆକେ ପେଟ ଚିଉଥିବା ଆଉ ଗୋଟେ ମା କାଁ କହିବେ ଲୁଣ ପାଣି ଟିକେ ପିଏ ଦେ ତ ଛାଡ଼ିଯିବା ଠିକ ସେହିପରି ଯଦି ଔଷଧ ବୃକ୍ଷ ଯଦି ସଂଗ୍ରହ କରୁଛନ୍ ସେଟା ମା ମାନେ ସଂଗ୍ରହ କରୁଛନ୍ କି ବାପା ମାନେ ସଂଗ୍ରହ କରୁଛନ୍ ବାପା ମାନେ ସଂଗ୍ରହ କରୁଛନ୍ ଏଇ ଜାଗାରେ ଖାଲି କେନ ପୁରୁଷ ଜାଗାରେ ମା ହେଲା ମା ମାନେ ଜାଗାରେ ନାହିଁ କି ମା ମାନେ ଅଳ୍ପ ଅଛନ୍ ତା ସହିତ ଲଘୁ ବ୍ରଣିତ ଦ୍ରବ୍ୟ ହେଲା ଲଘୁ ବ୍ରଣିତ ଦ୍ରବ୍ୟ ହେଲା ମଇଳା ହଇଡ଼ା ବାଡ଼ା କୁଣ୍ଡୁଳି ଚାର ମହୁଳ କେନ୍ଦୁ ହେଲା ଝୁଣା ମହୁ ଏଇ ସବୁ ଜିନିଷ ଇନେ ଉଭୟ ପୁରୁଷ ମହିଳା ସଂଗ୍ରହ କରୁଛନ୍ କି ଖାଲି ପୁରୁଷ ମାନେ ସଂଗ୍ରହ କରୁଛନ୍ ନାଇଁ ଏଇ ଜାଗାରେ ତୁମର ତ ଚାର ସଂଗ୍ରହ ହଉଥିବା ତୁମକୁ ନେଇ ଅଛନ୍ତି କେହି ଚାର ଚାର ମଞ୍ଜି ନା ବିକିବା ମହୁଲ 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 ମଞ୍ଜି ଏଇଟା ବନ୍ଦ କରିଦେବେ ସେଠିକି ଯାଅ ସେଠିକି ଯାଇକି ସେଇ ଜାଗାରେ ଏଇ ଜାଗାରେ ମା ମାନଙ୍କର ଭୂମିକା ବି ବେଶୀ ଅଛି ନାଇଁ କ୍ଲିପ୍ଟା ଟିକେ ଟିକେ କରି ଶୁଭ ସମାରୋହ ଏଇଟା ରୁହ ଚାଲିଛି ତ ଚାଲିଛି ବେଣା ଝାଡୁ କରୁନି ହେଲା ମହିଳା ମାନଙ୍କର ବେଶୀ ରହିବା ଏଇ ଜାଗାରେ କିନାରେ ମହିଳା ମାନଙ୍କର ମହୁଲ କିଏ ବେଟୁଛି ବାପା ମାନେ ବେଟୁଛନ୍ କି ମା ମାନେ ବେଟୁଛନ୍ ଫୁଲ କିଏ ସଂଗ୍ରହ କରୁଛି ବାପା ମାନେ କି ମା ମାନେ ଠିକ ସେହିପରି ମନେକର କେନ୍ଦୁ ତାର ଆପଣ ଗାଁରେ ଚାର ନାହିଁ ଥାଇପାରେ କି ମହଳ ନାହିଁ ଆମର ତାର କେନ୍ଦୁ ମହିଳା ଗୋଟେ ନାହିଁ ଥାଇପାରେ ଅଲଗା ଗାଁ ମାନେ ଉଭୟ ରହୁଛନ୍ତି ସାର୍ ପାଞ୍ଚଟା ଛଅଟା କରନ୍ତୁ କି ଆପଣ ଯୋଉ କରିବେ ତାର ମୂଲ୍ୟାୟନ କରିବେ ସେ ଅନୁସାରେ ଏତେ ଜାଗାରେ ତାକୁ ଉଦ୍ଭାବନ କରିବେ ପାଞ୍ଚଟାକୁ ୟୁନିଟ୍ ଧରନ୍ତୁ କି ଛଅଟା କି ଛଅଟାକୁ ୟୁନିଟ୍ ଧରନ୍ତୁ ଛଅକୁ ଦଶ ଧରନ୍ତୁ ବ୍ୟବହାରରେ ଲାଗିଲା ବେଳକୁ ମୂଲ୍ୟାୟନ କରିବେ ଆପଣ ସେଇଟାକୁ ସବୁ ନିଶ୍ଚୟ କୋଡ଼ିଏ ପଚିଶ ହେଇଯିବ କିନ୍ତୁ ବଡ ବଡ କଲେ କରିକିନି ଗୋଟେ ୟୁନିଟ୍ ନେଇ କରନ୍ତୁ ଆଉ ସେଟା ତ ଗୋଟେ କରୁଛନ୍ତି ତାକୁ କାଇଁ କରାଯାଉଛି ଏଟା କାଇଁ କରାଯାଉଛି ଏଟା କାଇଁ କରାଯାଉଛି ଜାଣିଛ ତମ ଆମେ ଏଟା କଣ କରୁଛେ ଅନୁଯୋଜନା କରୁଛେ ଅନୁଯୋଜନାରେ ଏଟା ହଉଛି ସମ୍ବଳ ଯୋଉ ଗାଁର ଯୋଉ ସମ୍ବଳ ଅଛି ସମ୍ବଳ ମାନେ କଣ ଘର ଗୋଟାଏ ସମ୍ପଦ ଘର ଜମି ଚାଷ ଜମି ଗୋଟାଏ ସମ୍ପଦ ତମ ଗାଁରେ ନଳକୂପ ହେଲା ଆମ ଗାଁରେ କଣ ଗୋଟାଏ କୋଠ ଘର ଅଛି ସିଏ ଆମ ଗାଁର ସମ୍ପଦ ସେମିତି ଚାଷ ଗୋଟାଏ ଆମର ବ୍ୟବସାୟ ବା ସମ୍ପଦ ଚାଷ ଯେଉଁ ଆମେ କରୁଛେ ଆମର ଜମି ଅଛି ବୋଲି ଆମେ ଚାଷ କରୁଛେ ସେ ଚାଷରେ ଯୋଉ ଆମେ ଚାଷ କଲେ ତା ଦେହରେ ଚାଷ ତ ଏକାଠି ପୁରୁଷ କରୁନାହାନ୍ତି ମହିଳାମାନେ ବି ଲାଗୁଛନ୍ତି ପୁରୁଷମାନେ ଖାଲି ମଞ୍ଜି ଗୁଣକୁ ଫଳ କଲେ ମା ମାନଙ୍କର ବେଶୀ କାମ ରହୁଛି ସେ ବ୍ୟବସାୟରେ ମାନେ ଯୋଉ ଗୁଆ ପଲା ରୋଇବା ଠାରୁ ଲଗେଇବା ଯାକେ ସବୁ କଥା କରୁଛନ୍ତି କାଟିବା ବେଳେ ତାଙ୍କର ବ୍ୟବହାର ରହୁଛି ଆଣିକି ଯେତେବେଳେ ବୁହେଇକି ଆଣିବାର ତାଙ୍କର ରହୁଛି ତେଣୁ ପୁରୁଷମାନେ ବି କରୁଛନ୍ତି ମହିଳାମାନଙ୍କର ବେଶୀ ଟିକେ ରହୁଛି ଚାଷରେ ସେଇ ଯୋଉ କଲେ ଚାଷ ସେଇଟା ସେ ସମ୍ବଳଟା ଏଠି ଯୋଉ ଅଛି ଏଇ ତିନିଟା ଘର ଦେଖନ୍ତୁ ବହୁଳ ଅଛି ଚଳନୀୟ ଆଉ ଗୋଟାଏ କମ୍ ବୁଝିହେଲା ଜାଣିଲେ କଣ ଯୋଉ ଚାଷଟା ହଉଛି ଏଠି ଆପଣଙ୍କର ଯୋଉ ଜମି ଅଛି ସବୁ ଜମିରେ ବହୁଳ ଭାବରେ ହଉଛି କି ଯାହା ଅଛି ପାଣି ଲାଗୁନି ଇଏ କରୁନି ଆମେ ଚଳନୀୟ ଭାବରେ ଚାଷ ହଉଛି କିମ୍ବା ଅତି କମ୍ରେ ଚାଷ ଜମି ଆମର ପଚାଶ ଏକର ଅଛି କେତେ ଦୂର ଆମେ ତିନି ଏକର ଚାରି ଏକର କରୁଛୁ ପଚାଶ ଏକର ଅଛି ଆମେ ପଇଁଚାଳିଶ ଏକରରେ କରୁଛେ ଆଉ ପାଞ୍ଚ ଏକରରେ ପାଣି ଫାଣି ଯାଉନି କି କଣ ହଉନି ଆମେ ଅନ୍ୟ ଚାଷ କରୁଛେ କି ଚଳନୀୟ ହେଲେ ପଚାଶ ଏକରରେ ଧର ଆମେ କୋଡ଼ିଏ ଏକର କଲେ ପଚିଶ ଏକର କଲେ ସେମିତି
ଯୋଉ ତାଦେର ଅମଳ ହଉଛି ତାର ବ୍ୟବହାର ଗ୍ରାମବାସୀ ବା ଯିଏ କରୁଛି ତାର ବ୍ୟବହାର ସେ କରିବ ପଡ଼ୋଶୀ ଗାଁର ବ୍ୟବହାର କରିବ ଚାଷରେ ସିନା କରୁନି କିନ୍ତୁ ଆପଣ ଲଘୁବନ ଜାତୀୟ ପତ୍ର କେନ୍ଦୁପତ୍ର ଗଛ କାଟି ଯାଇଥିଲେ କଣ ସେ ଗାଁ ଲୋକ ଆସି ନେଇଯାଉଛନ୍ତି ଚୋରି କରି ସେମିତି ଜର ଚାର ହେଇଛି ତମ ଜଙ୍ଗଲରେ ସେ ଲୋକ ଆସିକି ନେଇଗଲେ ତେଣୁ ସେମିତି ଗ୍ରାମବାସୀ ଯୋଉ ଗୋଟାକ ତାକୁ ପାଉଛନ୍ତି ଗ୍ରାମବାସୀ ଯିଏ ରହିବ ତାକୁ ଦେବେ ଧର ତାକୁ ଆପଣ ଚଳନୀୟ କରିଛନ୍ତି ଚଳନୀୟରେ ଏଇ ଯୋଉ ଚଳନୀୟରେ ଧର ତିନିଟା ଜିନିଷ ଆପଣ ଚଳନୀୟରେ କଲେ ସେ ତିନିଟା ଜିନିଷକୁ ଆ ଦେହରେ କେତେ କେତେ ହେଉଛନ୍ତି ଆପଣ ସବୁ ଗ୍ରାମରେ ତିନିଟା ବ୍ୟବହାର କରୁଛନ୍ତି ଯଦି ବ୍ୟବହାର କରୁଛନ୍ତି ଦୁଇଟା ଅନ୍ୟାନ୍ୟ ଅନ୍ୟମାନଙ୍କୁ ଦେଉଛନ୍ତି ବିକ୍ରି ବଟା କରିଦେଉଛନ୍ତି ଦୁଇଟା ଅଛି ଲାଷ୍ଟ ଏଇଟା ତିନିଟା ହେବା କଥା ଅନ୍ୟାନ୍ୟ ଆଉ କିଛି ସ୍କୋର କାହିଁ ଲେଖିନାହାନ୍ତି ସ୍କୋର ଗୋଟେ ରାଙ୍କିଙ୍ଗ ଟା ନାହିଁ ଏଇଟା ଛାଞ୍ଚ ନା ରାଙ୍କିଙ୍ଗ ଲେଖିବ ହେଲା ଅନ୍ୟାନ୍ୟରେ ହେଲେ ଧର ସେ ବ୍ୟବହାର କଲା ବିକ୍ରି କଲା ଯଦି ଅନ୍ୟାନ୍ୟରେ ଯିବ ଓଡ଼ିଶା ଗ୍ରାମ କୋଉଠି ଆସିବ ପତ୍ରରେ ଆସିବ ଝାଡୁରେ ଆସିବ ଏନ୍ଟିଏପିରେ ଆସିବ ହେଲା ଜାଳେଣୀ କାଠରେ ଆସିବ ଏଥିରେ ସବୁ ଆସିବ ଚାଷ ଆଉ ପନିପରିବାରେ ନିଜ ଗାଁରେ ବ୍ୟବହାର କରେ ନିଜେ ବ୍ୟବହାର କଲ କିମ୍ବା ବିକ୍ରି ବଟା କଲ ଏଇଟା କାହିଁକି ଆମେ କରୁଛେ ବର୍ତ୍ତମାନ ପରିସ୍ଥିତିରେ ଆମେ ଅଣୁ ଯୋଜନା ପ୍ରସ୍ତୁତ କରୁଛେ ଆଜିକା ଦିନରେ ଏଇ ଗାଁରେ କୋଉ ଗାଁ ଆମର କୁମାରକାନି ଗାଁରେ ଆମର ସ୍ଥିତି କଣ ଅଛି ଦଶ ବର୍ଷ ପାଇଁ ଆମେ ପ୍ଲାନିଂ କରିବା ଅଣୁ ଯୋଜନା ପାଞ୍ଚ ବର୍ଷ ପରେ ପୁଣି ଥରେ ଆସିକି ଅଣୁ ଯୋଜନା ଇଣ୍ଟରମିଡିଏଟ୍ ଯୋଉ ଅବଜରଭେସନ୍ ହେବ ଇଭାଲୁଏସନ୍ ହେବ ସେତେବେଳେ କରିବେ ସେତେବେଳେ ସେ ଏଇ ଯୋଉ ମାଇକ୍ରୋ ପ୍ଲାନ୍ ଆପଣ ଦେବେ ଏଇଟା ଥିବ ସେତେବେଳେ କଲେ କ'ଣ ପରିବର୍ତ୍ତନ ହେଇଛି ଆପଣଙ୍କ ଗାଁରେ ଏଥିରେ ସେଠି ସେଟା ଦେଖିବେ ଯଦି ଆପଣ ଆଠାରୁ ଉନ୍ନତି ହେଇଛି ତାହେଲେ ଆପଣ ଯୋଉ ମାଇକ୍ରୋ ପ୍ଲାନ୍ କରିଛନ୍ତି ସେଟା ଭଲ ଭାବରେ କରିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ ଭଲ ଭାବରେ କରିଛନ୍ତି ଯଦି ଆଠାରୁ ନିମ୍ନ ହେଇଥିଲା ତାହେଲେ ଆପଣ ମାଇକ୍ରୋ ପ୍ଲାନ୍ ଭଲ କରିନାହାନ୍ତି ତେଣୁ ଏ ଯୋଉ ମାଇକ୍ରୋ ପ୍ଲାନ୍ କରିବେ ଆପଣ ମନ ଧ୍ୟାନ ଦେଇକରି କରନ୍ତୁ ହେଲା ଯୋଉଟା ଠିକ୍ ଠିକ୍ ଦେବେ ଉତ୍ତର ଆପଣ ଗାଁର ମାଇକ୍ରୋ ପ୍ଲାନ୍ ଆପଣ କରିବେ ଏଇଟା ସେଇ ଯୋଗୁଁ ଆପଣଙ୍କୁ ଟ୍ରେନିଂ ଦିଆହଉଛି ଆପଣଙ୍କୁ ଯୋଉ ଆମେ ମିଟିଂ କରିଲୁ ଆ ପୂର୍ବରୁ ପ୍ରତି ଗାଁରେ ଆମେ ବୁଲିଛୁ ମିଟିଂ କରାଇଛୁ ଆମ ଷ୍ଟାଫ୍ ମାନେ ସମସ୍ତେ ଆପଣ ମାଇକ୍ରୋ ପ୍ଲାନ୍ କ'ଣ ତାର କେମିତି କଲେ ହବ କେମିତି କୋଉ ପ୍ରକାର କରାଯିବ ଆଜି ସମସ୍ତ ଗ୍ରୁପ୍ କରାଗଲା ରେଜିଷ୍ଟ୍ରେସନ୍ ତାପରେ ଆଜି ଆପଣଙ୍କର ଟ୍ରେନିଂ ଦିଆହଉଛି ମାଇକ୍ରୋ ପ୍ଲାନ୍ ୟାକୁ କହୁଛନ୍ତି ପିଆର୍ଆଇ ଏକ୍ସରସାଇଜ୍ ମାନେ ଗ୍ରାମୀଣ ସହଭାଗୀ ଅବଧାରଣାରେ ଆମେ କରୁଛେ ଆପଣମାନଙ୍କ ଗ୍ରାମୀଣବାସୀ ଯୋଉ ଅଛନ୍ତି ଆପଣମାନଙ୍କର ସହଯୋଗରେ ଆମେ ଯୋଉ ଏଇ ଅବଧାରଣା ବିଭିନ୍ନ ପ୍ରକାର କରୁଛେ ତା ଦେହରେ ଏଇଟା ରହୁଛି ପ୍ରଥମେ ଆମେ ଜଙ୍ଗଲ ବୁଲିଲେ ଗାଁକୁ ବୁଲିଲେ ଗାଁର ଚିତ୍ର ସାମାଜିକ ଚିତ୍ର ଜଙ୍ଗଲ ଓ ଗାଁକୁ ମିଶେଇକିରି ସମ୍ପଦ ଚିତ୍ର ତାପରେ ହିଷ୍ଟୋରିକାଲ ଟାଇମ୍ ଲାଇନ୍ ତାପରେ ୱେଲବିଙ୍ଗ ରାଙ୍କିଙ୍ଗ ଅଛି ସେଟା କରିବେ ସେମାନେ ହେଇଯାଇଛି ତାପରେ ଆପଣଙ୍କର ସମ୍ବଳ ଚିତ୍ର ଆପଣଙ୍କର ଆଉ ଗୋଟେ ଅଛି ସିଜନାଲିଟି ଆପଣ ବର୍ଷ ଋତୁରେ ଜାନୁଆରୀ ଠାରୁ ଆପଣ ଡିସେମ୍ବର ପର୍ଯ୍ୟନ୍ତ କ'ଣ କ'ଣ ଆପଣଙ୍କ ଗାଁରେ ହେଉଛି ସବୁ ଏ ଚାଷ ପନିପରିବା ମନରୁ କିଏ ବାହାରକୁ ଯାଉଛନ୍ତି ଉତ୍ପାଦନ ଘଟି କିଏ କ'ଣ ହେଉଛି ରୋଗ କୋଉ ରୋଗ ଲାଗୁଛି ଚାଷରେ ପଶୁପକ୍ଷୀଙ୍କ ରୋଗ ଲାଗୁଛି କୁକୁଡ଼ା ରୋଗ ଲାଗୁଛି ଛେଳି ମେଣ୍ଢା ଗାଈ ଗୋରୁ ତାଙ୍କ ପାଇଁ ରୋଗ ଲାଗୁଛି ସେଟା ଗୋଟେ ସିଜନାଲିଟିରେ ଆସିବ ତାର କ'ଣ କ'ଣ ହେଉଛି ତାର ବି ସେମିତି ଅବଜରଭେସନ୍ ହେବ ଏଟାକୁ ସଠିକ୍ ତଥ୍ୟ ଦେବେ ତାପରେ ଗୋଟେ ସର୍ଟ ହେବ ଆପଣଙ୍କ ଗାଁର ଶକ୍ତି କ'ଣ ବା ସାମର୍ଥ୍ୟ କ'ଣ ଅଛି ଆପଣଙ୍କର ଦୁର୍ବଳତା କ'ଣ ଅଛି ଆପଣଙ୍କ ପାଖରେ ସୁଯୋଗ କ'ଣ ଅଛି ଓ ଆପଣଙ୍କର ଭୟ ସୃଷ୍ଟି କ'ଣ ଭୟ କ'ଣ ସେଟାକୁ ଆପଣ ଆନାଲିସିସ୍ କରିବେ ଆଉ ଆଜି ସବୁ କରେଇବେ ସେମାନେ ଆପଣଙ୍କୁ ଟ୍ରେନିଂ ଦେବେ ତାପରେ ଆପଣଙ୍କ ଗାଁରେ ପ୍ରଥମ ବୋଧେ ଆପଣ ଏଇ ଗାଁରୁ ଅଛି ଯୋଉଠି ଅଛି ଆପଣ ଯୋଉ ଦିନ ପଡ଼ିବ ତିନି ଦିନ ଯାକ ଆପଣଙ୍କ ଗାଁରେ ହବ ସେଠି ଆପଣମାନେ କରିବେ ଆଉ ଯିଏ ଆନିମେଟର ଅଛନ୍ତି ସେମାନଙ୍କର ବହୁତ ଗୁରୁ ଦାୟିତ୍ୱ ସେ ଘର ଘରର ଡାଟା କନେକ୍ସନ୍ କରିବେ ସେ ଫର୍ମାଟ୍ ଅଛି ଆମର ଛଅଟା ସାତଟା ଫର୍ମାଟ୍ ଅଛି ସେ ଫର୍ମାଟ୍କୁ ସବୁ ପୂରଣ କରିବେ ତାଦେହରେ ସାରଣୀ ଅଛି ତାକୁ ପୂରଣ କରିବାକୁ ପଡ଼ିବ ଏଇଟା ହେଲା ଅଣୁ ଯୋଜନାର ମୁଖ୍ୟାଂଶ ସାର୍ ଆମର
एसएचआर आमर प्रोजेक्ट रो मुख्य जिल्ला स्तर रे तनो ताको ऊपर डीओ फसार अछन जहा भी हो आम प्रोजेक्ट रो मुख्य होछन सर तनो सार अंकर जो आज जो आमकुर जो दिग दर्शन देले पा हमको जो जिंस बुझेले आमे प्रत्येक गां रे आमे सेटा करिये को चेष्टा करिबा आपण मानको स माने सहयोग रे आ एति कइ सार को गोटे करतली द्वारा आमे हमर